ଦେଖନ୍ତୁ ଗୋଟେ ଯିଏ ଏକ୍ସରସାଇଜ କରୁଛି ତାର ଶରୀର ବହୁତ ସୁଦୃଢ଼ ହେଉଛି, ଯିଏ ଦଣ୍ଡ ମାରୁଛି। କିନ୍ତୁ ଯିଏ ବିଲରେ ହଳ କରୁଛି କିମ୍ବା ପରିଶ୍ରମ କରୁଛି କିମ୍ବା ଗୋଟେ କମାର ଯେଉଁ ଲୁହା ବାଡ଼ଉଛି କି କିମ୍ବା କାଠୁରିଆ କାଠ ହାଣୁଛି, ସିଏ ଏକ୍ସରସାଇଜ କଲା ବେଳଠୁ ଅଧିକ ପରିଶ୍ରମ କରିଥାଏ, କିନ୍ତୁ ତାର ଶରୀର ସର୍ବଦା ଜୀର୍ଣ୍ଣଶୀର୍ଣ୍ଣ ରହିଥାଏ, କାରଣ ତାର ନଜର ରହିଥାଏ ତା କାମ ଉପରେ। ତେଣୁକରି ଯେଉଁମାନେ ପହିଲମାନ ମାନେ ଯେଉଁ ଏକ୍ସରସାଇଜ କରନ୍ତି ସେମାନଙ୍କର ନଜର ରହିଥାଏ ତାଙ୍କ ଶରୀର ଉପରେ, ତେଣୁକରି ତାଙ୍କ ଶରୀର ବହୁତ ହୃଷ୍ଟପୃଷ୍ଟ ହୋଇଥାଏ। ଏହାପରେ ବ୍ୟାୟାମ କରିସାରିଲା ପରେ ଆପଣମାନେ ଦାନ୍ତ ଘଷି ପାରନ୍ତି ଏବଂ ସବୁବେଳେ ମନେ ରଖନ୍ତୁ ଆପଣ ଦାନ୍ତ ଘଷିବା ପୂର୍ବରୁ ଖାଲି ପେଟରେ ପାଣି ପିଅନ୍ତୁ ଏବଂ କୁଳୁକୁଚା କରିକି ପାଣି ପିଅନ୍ତୁ। ଏହାଦ୍ୱାରା ଆମର କଳରେ ଥିବା ଏନଜାଇମ୍ ପାଣି ମାଧ୍ୟମରେ ଶରୀରକୁ ଯାଇଥାଏ ଏବଂ ଏହା ଆମର ଜୀର୍ଣ୍ଣ କରିବା ପାଇଁ ଏକ ଔଷଧ ଭାବରେ କାର୍ଯ୍ୟ କରେ। ତେଣୁକରି ସବୁଦା ଖାଲି ପେଟରେ ସକାଳୁ ବାସି ମୁହଁରେ ପାଣି ପିଅନ୍ତୁ ଏବଂ ଲାଟ୍ରିନ୍ ଯାଆନ୍ତୁ। ଏହାପରେ ବ୍ୟାୟାମ କରନ୍ତୁ। ଏହାପରେ ଆସିଲା ଗାଧୋଇବା, ଦାନ୍ତ ଘଷିବା। ତ ଦାନ୍ତ ଘଷିବାକୁ ସବୁବେଳେ ଆୟୁର୍ବେଦରେ କୁହାଯାଇଛି କଷା ଏବଂ ପିତାରେ ଦାନ୍ତ ଘଷିବା। ସବୁବେଳେ ଯେମିତି ଆମର ଗାଁ ଗହଳିରେ ଦାନ୍ତକାଠି ବ୍ୟବହାର କରନ୍ତି, ଏହା ବ୍ୟବହାର କରିବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ ଏବଂ ଆପଣମାନଙ୍କ ଦାନ୍ତ ହଲି ନଥାଏ। ଆମେ କ'ଣ କରୁଛେ, ଟୁଥପେଷ୍ଟରେ ବ୍ରସ୍ରେ ଘଷୁଛେ, ଠିକ୍ ଅଛି ଘଷନ୍ତୁ, କିନ୍ତୁ ସପ୍ତାହକୁ ଥରେ ତାକୁ ଗରମ ପାଣିରେ ଫୁଟାନ୍ତୁ ଏବଂ ସର୍ବଦା ଚେଷ୍ଟା କରନ୍ତୁ ଦାନ୍ତକାଠିରେ ଦାନ୍ତ ଘଷିବା ପାଇଁ। ଏହା ଆମର ଦାନ୍ତକୁ ମଜବୁତ କରିଥାଏ। ଗାଧେଇବାକୁ ସର୍ବଦା ସାବୁନ ଲଗାଇଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ, କାରଣ ସାବୁନରେ କ୍ଷାରୀୟ ଅଂଶ ରହିଥାଏ। ଏହା ଆମ ଶରୀରର ଉଜ୍ଜ୍ୱଳତା ଏବଂ ତେଲିଆକୁ ନଷ୍ଟ କରିଦେଇଥାଏ। ତେଣୁକରି ଅତି କମ୍ରେ ମାସକୁ ଥରେ କିମ୍ବା 2 ଥର ସାବୁନ ଲଗାନ୍ତୁ। ସର୍ବଦା ଶରୀରରେ ତେଲ ମାଲିସ କରନ୍ତୁ। ତେଲ ମାଲିସ କରିବା ଦ୍ୱାରା ମଣିଷର ଚର୍ମ, ଅସ୍ଥି ଏବଂ ହାଡ଼ ମଜବୁତ ରହିଥାଏ ଏବଂ ମୁଣ୍ଡରେ ତେଲ ମାଲିସ କଲେ ଏହା ଦର୍ଶନ ଶକ୍ତି ବଢ଼ିଥାଏ ଏବଂ କାନରେ ତେଲ ପକାଇଲେ କିମ୍ବା ମୁଣ୍ଡରେ ତେଲ ମାଲିସ କଲେ ଆମର ଶରୀରରେ ମଳ ବସେ ନାହିଁ, ଆମ କାନକୁ ଶୁଭାଯାଏ ଏବଂ ଦର୍ଶନ ଶକ୍ତି ବି ବଢ଼େ। କାରଣ ମୁଣ୍ଡରେ ଥିବା ଶିରା ପ୍ରଶିରାରେ ତେଲ ମାଲିସ କରିବା ଦ୍ୱାରା ଏହା ଆଖିକି ବି ଭଲ ଦେଖାଯାଇଥାଏ। ତେଣୁକରି ମୁଁ ବହୁତ ପିଲାଙ୍କୁ ଦେଖିଛି ତେଲ ଲଗାନ୍ତିନି ଏବଂ ଅଳ୍ପ ବୟସରୁ ଚନ୍ଦା ହୋଇଯାଆନ୍ତି କିମ୍ବା ଆମକୁ ଚୁଟି ପାଚେ, ଏମାନଙ୍କୁ ଭଲ ଦେଖା ବି ଯାଏ ନାହିଁ, କାରଣ ମୁଣ୍ଡରେ ଆମର ଅସଂଖ୍ୟ ପ୍ରକାର ସ୍ନାୟୁନାଡ଼ି ତନ୍ତୁ ରହିଥାଏ। ଏହା ତେଲ ମାଲିସ କରିବା ଦ୍ୱାରା ଏହା ଆକ୍ଟିଭ ହୋଇଥାଏ। ତେଣୁକରି ସବୁବେଳେ ଦେହରେ ଏବଂ ମୁଣ୍ଡରେ ତେଲ ମାଲିସ କରନ୍ତୁ। ତାପରେ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ନିହାତି ଭାବରେ ପ୍ରଣାମ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ନମଃ କହିକି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ। ସୂର୍ଯ୍ୟ ଦେବତା ହେଉଛନ୍ତି ଚଳନ୍ତି ନାରାୟଣ, ଏହାଙ୍କୁ ପ୍ରାର୍ଥନା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଏହାପରେ ଆପଣ ଖାଦ୍ୟ ଖାଇପାରିବେ। ସକାଳ ଜଳଖିଆ ଖାଆନ୍ତୁ। ସକାଳ ଜଳଖିଆରେ ସବୁବେଳେ ଚାଉମିନ, ମ୍ୟାଗି ଏଭଳିଆ ଖାଦ୍ୟ କି ବାହାର ତେଲ ଛଣା ଜିନିଷ ନ ଖାଇ ଆମର ରୁଟି କିମ୍ବା ଚୁଡ଼ା ବା ଘର ତିଆରି ଖାଦ୍ୟ ଖାଆନ୍ତୁ। ଏହା ଶରୀରକୁ ଶକ୍ତି ଦେଇଥାଏ ଏବଂ ଆପଣଙ୍କୁ ସତେଜ ରଖିଥାଏ। ଏବଂ ମଧ୍ୟାହ୍ନ ଭୋଜନ ବି କରନ୍ତୁ। ମଧ୍ୟାହ୍ନ ଭୋଜନ କରିବା ଆମର ବିଭିନ୍ନ ପ୍ରକାର ଲୋକ, କିଏ ସ୍କୁଲ ଯାଉଛି, କିଏ ଅଫିସ ଯାଉଛନ୍ତି, ତେଣୁକରି ମଧ୍ୟାହ୍ନ ଭୋଜନ କରିବା ପରେ ଆପଣ ସାଙ୍ଗେ ସାଙ୍ଗେ ଖାଇକି ଶୁଅନ୍ତୁ ନାହିଁ କିମ୍ବା ବସନ୍ତୁ ନାହିଁ, କିମ୍ବା ଯେଉଁମାନେ ଘରେ ରହୁଛନ୍ତି କିମ୍ବା ଖାଇସାରିକି ସବୁବେଳେ ଦିବା ନିଦ୍ରା ଦେହ ପ୍ରତି ଅତି ହିତକାରକ ନୁହେଁ। ତେଣୁ ଆପଣ ଖାଇସାରିବା ପରେ ଟିକେ ଚଲାବୁଲା କରନ୍ତୁ ଏବଂ ଚାହା କଫି ଠାରୁ ଯଥା ସମ୍ଭବ ଦୂରରେ ରୁହନ୍ତୁ। ଯେଉଁମାନେ ଅଫିସରେ ରହୁଛନ୍ତି ଦେଖନ୍ତୁ ଘଣ୍ଟାକୁ କି 2 ଘଣ୍ଟାକୁ ଚା, ପାନ, ବିଡ଼ି, ସିଗାରେଟ୍ ଖାଇଦିଅନ୍ତି, ଏହା ଆପଣଙ୍କ ଶରୀର ପ୍ରତି ବହୁତ କ୍ଷତିକାରକ ଏବଂ ଚା ବଦଳରେ ଆପଣ ପାଣି ପିଅନ୍ତୁ। ପ୍ରତି 45 ମିନିଟ୍ରେ ଆପଣ 250 ମିଲିଲିଟର ପାଣି ଆମ ଶରୀରକୁ ଦରକାର, ପ୍ରତି 45 ମିନିଟ୍ରେ। ସେହି ଅନୁଯାୟୀ ଆପଣ ପାଣି ପିଅନ୍ତୁ। ସଦାସର୍ବଦା ମଧ୍ୟାହ୍ନ ଭୋଜନ ପରେ କିମ୍ବା ଦହି ଖାଇବାକୁ ଚେଷ୍ଟା କରନ୍ତୁ କିମ୍ବା ଲେମ୍ବୁ ରସ ପିଇପାରିବେ। ଏହା ଆପଣମାନଙ୍କର ଜୀର୍ଣ୍ଣ ଶକ୍ତିକୁ ବଢ଼ାଇଥାଏ। ଆମେ ଭୋଜନ ତ ଖାଇଦେଉଛେ, ଆମେ ଭୋଜନ ତ କରିଦେଉଛେ, ଆପଣ ଯଦି ଜୀର୍ଣ୍ଣ ନ କରିପାରୁଛେ ତାହା ଆମର ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ। ତେଣୁ ଆପଣ ଯଥା ସମ୍ଭବ ଭୋଜନକୁ ଚୋବାଇ ଖାଆନ୍ତୁ। ତ ଆମର ନିୟମ ଅଛି ଭୋଜନକୁ 32 ଥର ଚୋବାଇକି ଖାଇବେ। ଏହାଦ୍ୱାରା ଆମର ଶରୀରରେ ଥିବା ଲାଳ ଭୋଜନ ଦେହରେ ମିଶିଲେ ଏହା ଆମକୁ ସହଜରେ ପାଚି ଯାଇଥାଏ। ଏବଂ ସନ୍ଧ୍ୟା ସମୟରେ ଆମେ କିଛି ସମୟ ଯୋଗ କରିବା କିମ୍ବା ଭଗବାନଙ୍କ ପାଖରେ ବିତାନ୍ତୁ, କାରଣ ଭଗବାନଙ୍କ ପାଖରେ ବିତେଇଲେ ମନକୁ ଶାନ୍ତି ମିଳିଥାଏ। ଭଗବାନଙ୍କ ଦ୍ୱାରା ଦୀପ ଜଳାଇଲେ ନକାରାତ୍ମକ ଭାବନା ମନରୁ ଦୂର ହୋଇଥାଏ ଏବଂ ପଜିଟିଭନେସ୍ ଆସିଥାଏ ଏବଂ ଜୀବନରେ ପଜିଟିଭନେସ୍ ଆସିବା ବହୁତ ଜରୁରୀ। ଏବଂ କାମ କରିବା ସମୟରେ ଯଦି ଆପଣଙ୍କୁ ହାଲିଆ ଲାଗୁଛି କି କିଛି ସମୟ ମ୍ୟୁଜିକ୍ ଶୁଣିପାରିବେ କିମ୍ବା ଫୋନ୍ରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। କଥାକଥନ କରନ୍ତୁ, କିଛି ପୁସ୍ତକ ପଢ଼ନ୍ତୁ ଏବଂ ଲେଖନ୍ତୁ। ଲେଖିବା ଏକ ସବୁଠୁ ଭଲ କାମ। ଦୈନନ୍ଦିନ ଜୀବନରେ ନିଶ୍ଚିନ୍ତ 2ରୁ 3 ପେଜ୍ ଲେଖନ୍ତୁ ଏବଂ ପଢ଼ନ୍ତୁ। ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ମୋବାଇଲ ସହିତ ଏତେ ସମୟ ବିତାନ୍ତୁ ନାହିଁ। ରାତି ଭୋଜନ ତେଣୁକରି ଆମର ଜଲ୍ଦି 9ଟାରୁ 9ଟା ଭିତରେ ରାତି ଭୋଜନ କରିସାରିଲେ ଆମର ଦେହ ପାଇଁ ବହୁତ ଭଲ। ଏବଂ ରାତିରେ ସବୁବେଳେ ହାଲକା ଖାଇବେ, କେବେ ଅଧିକ ଖାଇବେ ନାହିଁ। ହାଲକା ଖାଇକି ଅଧିକ ପାଣି ପିଇବେ ଏବଂ ଟିକେ ଚଲାବୁଲା କରି ଶୋଇବେ। ଜୀର୍ଣ୍ଣ ହୋଇସାରିଲା ପରେ ହିଁ ଶୋଇବେ। ଏବଂ ଖାଇସାରିଲା ପରେ ଗୋଟେ ଯୋଗାସନ ଅଛି ବଜ୍ରାସନ, ଏଇ ଗୋଟିଏ ଆସନ ଯାହାକୁ ମଣିଷ ଖାଇସାରିଲା ପରେ କରିଥାଇପାରେ। ଏହାକୁ ଆପଣ କଲେ ଆପଣଙ୍କର ଖାଦ୍ୟ ପାଚିଥାଏ ଏବଂ ମସ୍ତିଷ୍କ ଆପଣଙ୍କର ସ୍ଥିର ରହିଥାଏ।
ତ ଖାଇ ସାରିକି ଭଗବାନଙ୍କୁ ସ୍ମରଣ କରି ଶୋଇଯାଆନ୍ତୁ। ଏହା ହେଉଛି ଆପଣଙ୍କ ଦିନଚର୍ଯ୍ୟା। ଜୀବନରେ ବହୁତ ଖୁସିରେ ରୁହନ୍ତୁ, କାରଣ ଜୀବନ ବହୁତ ଛୋଟ ଅଟେ ଏବଂ ଆପଣ ଏହିପରି ଦିନଚର୍ଯ୍ୟା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ସଦାସର୍ବଦା ଏହାକୁ ପାଳନ କରନ୍ତୁ। ସର୍ବଦା ଚା, କଫି ଏବଂ ନିଶା ଜିନିଷ ଠାରୁ ଦୂରେଇ ରୁହନ୍ତୁ। ହଁ, ପାନ ଯଦି ଆପଣ ଭୋଜନ ଉପରେ ଖାଉଛନ୍ତି ଏହା ଭଲ, କିନ୍ତୁ ଜର୍ଦା ନ ମିଶିବା ଦରକାର। ସାଧା ପାନ, କାରଣ ସାଧା ପାନ ଭାରତୀୟରେ ପରମ୍ପରା ଅଛି। ପାନରେ କେବଳ ପାନ, ଚୂନ ଏବଂ ଖଇର ପାନମଧୁରୀ ଏହାକୁ ମିଶାଇ ଆପଣ ଖାଇପାରିବେ। ଏହା ଖାଇବା ଦ୍ୱାରା ଆପଣମାନଙ୍କର ଜୀର୍ଣ୍ଣ ହୋଇଥାଏ, କିନ୍ତୁ ଜର୍ଦା ଦେଇ ଖାଇବେ ନାହିଁ। ଆଉ ଯଦି ଚା ପିଇବା ଅଭ୍ୟାସ ଅଛି ତାହେଲେ ଲେମନ୍ ଟି ପିଅନ୍ତୁ, ଲେମ୍ବୁ ମିଶା ଚା ପିଅନ୍ତୁ। ଲେମ୍ବୁ ମିଶା ଚା ପିଇବା ଦ୍ୱାରା ଆପଣମାନଙ୍କୁ ଭଲ। ଯେଉଁ କ୍ଷୀର ଚା ଠୁ ଅପେକ୍ଷା ଲେମ୍ବୁ ମିଶା ଚା ଆମ ଶରୀର ପ୍ରତି ଟିକେ ଭଲ ହୋଇଥାଏ। ଏହା ଭୋକ ବି ବଢ଼ାଇଥାଏ, ଯାହାକୁ ଲେମନ୍ ଟି ବୋଲି କୁହନ୍ତି। ତ ଏହା ଥିଲା ଆଜି ଆମର ଦିନଚର୍ଯ୍ୟା। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ତ ସେହିପରି ଭାବରେ ଏହିପରି କିଛି ଯଦି ଆପଣ ନୂଆ ଭିଡ଼ିଓ ଚାହୁଁଥାନ୍ତି ତ ପାଇପାରିବେ ଏ ଭିଡ଼ିଓ ପାଇଁ। ତ ଆପଣଙ୍କର କ'ଣ ଭିଡ଼ିଓ ରିଲେଟେଡ଼୍ ଦରକାର, ସେଇଥିପାଇଁ ଆପଣ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ମୋ ଚ୍ୟାନେଲ ନାଁ ହେଉଛି ଆୟୁର 305। ଏହାକୁ ଫଲୋ କଲେ ଆପଣ ଏମିତି କିଛି ଭିଡ଼ିଓ ପାଇପାରିବେ। ତ ଆଗାମୀ ଭିଡ଼ିଓରେ କ'ଣ ଆପଣମାନଙ୍କୁ କ'ଣ ଦରକାର ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ରହୁଛି। ଜୟ ଜଗନ୍ନାଥ। ଏଗୁଡ଼ାକୁ ମାନେ କୁସଙ୍ଗକୁ ପରିହାର କରନ୍ତୁ, ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗ କ'ଣ ନା ଯେଉଁମାନେ ସାଧୁ ସନ୍ଥଙ୍କ ସାଙ୍ଗ, ଏମାନଙ୍କୁ ସଙ୍ଗେ ଆପଣ ରୁହନ୍ତୁ, ଯାଦାତାର ଜୀବନ ବିତାନ୍ତୁ।